ଜୟ ଜଗନ୍ନାଥ ନମସ୍କାର। ଆସନ୍ତୁ ନଜର ପକାଇବା ଆଜିର ଟପ୍ ନ୍ୟୁଜ୍ ଅପଡେଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ସୁଚିନ୍ତିତ ମତାମତ ଦିଅନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ ଏବଂ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବରଗୁଡ଼ିକ ଉପରେ। ଆଜିର ପ୍ରଥମ ଖବର, ଶୁକ୍ରବାର ରାତି 12:45 ସମୟରେ ବାଲେଶ୍ୱର ଅଞ୍ଚଳ 8ରୁ 10 ଜଣ ଅସାମାଜିକ ଯୁବକ ବନ୍ଧୁକ ଏବଂ ବିଭିନ୍ନ ମାରଣାସ୍ତ୍ର ସହିତ ବୈଶିଙ୍ଗା ଥାନା ପାଖ ଖଇରବଣିରେ ଥିବା ରୟାଲ ଢାବାରେ ପହଞ୍ଚିଥିଲେ। ଏହା ବନ୍ଦ ଥିବା ଦେଖି ଜୋର ଜବରଦସ୍ତ କବାଟ ଭାଙ୍ଗି ଭିତରେ ପଶିଥିଲେ। ଢାବା ମାଲିକ ରାଜେନ୍ଦ୍ର ହତା ଓ କର୍ମଚାରୀ ଭୟଭୀତ ହୋଇ କ'ଣ କରିବେ କିଛି ବୁଝିପାରିଲେ ନାହିଁ। କର୍ମଚାରୀ ଏବଂ ଅସାମାଜିକ ବ୍ୟକ୍ତିଙ୍କ ମଧ୍ୟରେ ଧସ୍ତାଧସ୍ତି ଚାଲିଥିବା ବେଳେ ମାଲିକ ବୈଶିଙ୍ଗା ପୋଲିସକୁ ଫୋନ୍ କରିଦେଇଥିଲେ। ଏହି ସମୟରେ ଯୁବକମାନେ ଫାଙ୍କା ଗୁଳି ଚାଳନା କରି 18,000 ଟଙ୍କା ଏବଂ ସୁନା ଚେନ୍ ଲୁଟି ନେଇଯାଇଥିବା ସମୟରେ ବୈଶିଙ୍ଗା ପୋଲିସ ପହଞ୍ଚି ଯାଇଥିଲେ। ପୋଲିସକୁ ଦେଖି 4-5 ଜଣ 2ଟି ବାଇକ୍ରେ ଫେରାର ହୋଇଯାଇଥିଲେ। ପୁଲିସ ଏବଂ ଢାବା କର୍ମଚାରୀ ଏବଂ ପାଖ ଚା ଦୋକାନୀ ହୋସେନ ଖାଁ ମିଳିତ ଭାବେ ଗୋଡ଼ାଇ 4 ଜଣଙ୍କୁ କାବୁ କରି ନେଇଥିଲେ। ପୁଲିସ ଅସାମାଜିକ ଯୁବକ ବ୍ୟବହାର କରିଥିବା ଗୋଟିଏ ସ୍କର୍ପିଓ, 3ଟି ବାଇକ୍ ଜବତ କରିଥିଲେ। ଅଟକ ରହିଥିବା ଯୁବକମାନେ କ୍ଷିତୀଶ କୁମାର ଦାସ, ଅକ୍ଷୟ ମହାନ୍ତି, ସୁରଜ ମହାନ୍ତି, ରତିକାନ୍ତ ସ୍ୱାଇଁ ବୋଲି ପୁଲିସ ସୂତ୍ରରୁ ପ୍ରକାଶ। ଢାବା ମାଲିକ ରାଜେନ୍ଦ୍ର ହତାଙ୍କ ଲିଖିତ ଅଭିଯୋଗ କ୍ରମେ 68/2024ରେ ମାମଲା ରୁଜୁ କରି ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ମହୁଲଡ଼ିହା ଥାନା ଅନ୍ତର୍ଗତ ଠାକୁରମୁଣ୍ଡା କପ୍ତିପଦା ରାସ୍ତା ଚମ୍ପାଝର ନିକଟବର୍ତ୍ତୀ କାଉଗାଡ଼ିଆ ନାଳପୋଲ ନିକଟରେ ଶନିବାର ଦିନ ଏକ କାର୍ ସହିତ ବାଇକ୍ ଧକ୍କା ହେବାରୁ ବାଇକ୍ରେ ଯାଉଥିବା 2 ଜଣ ଗୁରୁତର ଆହତ ହୋଇଛନ୍ତି। କରଞ୍ଜିଆ ଥାନା ଅନ୍ତର୍ଗତ କେନ୍ଦୁମୁଡ଼ି ଗ୍ରାମର ବୀରସିଂ ଚାମ୍ପିଆ ବୟସ 56 ବର୍ଷ ଓ କିଶନପୁର୍ତି 40 ବର୍ଷ ବାଇକ୍ ଯୋଗେ ଠାକୁରମୁଣ୍ଡା ପଟୁ କୌଣସି କାମରେ ସରଜ ଯାଉଥିଲେ। ଦିନ ପ୍ରାୟ 1ଟାଏ ସମୟରେ ବିପରୀତ ଦିଗରୁ କପ୍ତିପଦା ପଟୁ ଆସୁଥିବା ଏକ ଅଡି 01 AR 1145 ସହିତ ବାଇକ୍ ଧକ୍କା ହୋଇଥିଲା। ବାଇକ୍ ଆରୋହୀଙ୍କର ଡାହାଣ ଗୋଡ଼ ଭାଙ୍ଗିଯିବା ସହିତ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିଲା। ପରବର୍ତ୍ତୀ ଖବର, ଶନିବାର ରାତି ବାଘଡ଼ା ଉପଖଣ୍ଡ କପ୍ତିଶଳ ଫୁଟବଲ ପଡ଼ିଆ ନିକଟରେ ଜୁଆ ଖେଳ ଚାଲିଥିବା ଖବର ପାଇ ସୁଳିଆପଦା ପୋଲିସ ପକ୍ଷରୁ ଆତର୍କିତ ଚଢ଼ାଉ କରାଯାଇ ଜୁଆପାଲି, ନଗଦ ଟଙ୍କା ଏବଂ ଜୁଆ ସାମଗ୍ରୀ ସମେତ 2 ଜଣ ଜୁଆଳିଙ୍କୁ ଗିରଫ କରାଯାଇଥିଲା। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଚାନ୍ଦୁଆ ଥାନା ଅଧୀନ ମଦନସାହି ଗ୍ରାମର ଭାଗୀରଥୀ ବେହେରାଙ୍କ ପୁଅ ରତିକାନ୍ତ ବେହେରା ବୟସ 58 ବର୍ଷ ଏବଂ ଅଁଳାକୁଡ଼ା ଗ୍ରାମର ସଞ୍ଜିତ ପରିଡ଼ାଙ୍କ ପୁଅ ଗୋପୀବଲ୍ଲଭ ପରିଡ଼ା ବୟସ 27 ବର୍ଷ। ସୁଳିଆପଦା ଥାନା ଏଏସ୍ଆଇ ନରେନ୍ଦ୍ରନାଥ ସେଠୀ ସଦଳ ବେଳେ ଚଢ଼ାଉରେ ସାମିଲ ହୋଇଥିଲେ। ଏନେଇ ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରହିଛି। ପରବର୍ତ୍ତୀ ଖବର, ଖୁଣ୍ଟା ଥାନା ଗୋପବନ୍ଧୁନଗର ବ୍ଲକ ଶାଳଘାଟି ପଞ୍ଚାୟତ ନବକିଶୋରପୁର ଗ୍ରାମର ପାରାବ ହାଁସଦାଙ୍କ ସ୍ତ୍ରୀ ସଲମା ହାଁସଦା ବୟସ 42 ବର୍ଷ ଜଙ୍ଗଲ ଭିତରେ ଏକ ଗଛରେ ଏକ ଦଉଡ଼ି ସାହାଯ୍ୟରେ ଝୁଲି ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ମିଳିଥିବା ତଥ୍ୟ ଅନୁସାରେ ସଲମା ଆଜକୁ 7ରୁ 8 ବର୍ଷ ଧରି ମାନସିକ ବିକୃତ ହୋଇ ସ୍ୱାମୀଠାରୁ ଅଲଗା ହୋଇ ଗ୍ରାମ ନିକଟସ୍ଥ ଏକ ୟୁକାଲିପଟାସ ଜଙ୍ଗଲ ଭିତରେ ପଲିଥିନ୍ ଟାଣି ରହିଆସୁଥିଲେ। ସ୍ଥାନୀୟ ଲୋକମାନେ ଅପରାହ୍ନ ପ୍ରାୟ 4ଟା ସମୟରେ ଜଙ୍ଗଲ ଯିବାବେଳେ ସଲମାକୁ ଏକ ଗଛରେ ଝୁଲୁଥିବା ଦେଖି ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ପୁଲିସ ମୃତ ଶରୀରକୁ ଓହ୍ଲାଇ ଖୁଣ୍ଟା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ଏନେଇ ଖୁଣ୍ଟା ଥାନାରେ 8/24ରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ପରବର୍ତ୍ତୀ ଖବର, ମହାଶିବରାତ୍ରି ପାଇଁ ଶାନ୍ତି ଶୃଙ୍ଖଳା ସକାଶେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଶୈବପୀଠରେ ମୋଟ 10 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିବା ସହିତ 4 ଜଣ ଅତିରିକ୍ତ ଏସ୍ପି, 5 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ଏବଂ 60 ଜଣ ଏଏସ୍ଆଇ ରହିଥିବା ପୋଲିସ ବିଭାଗ ପକ୍ଷରୁ ପ୍ରକାଶ। ବୈଶିଙ୍ଗା ଥାନା ଅଧୀନ ମାଣତିରି ବାବା କଖାରୁଆ ବୈଦ୍ୟନାଥ ଶୈବପୀଠ ପାଇଁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ଓ 17 ଜଣ ଗୃହରକ୍ଷୀ ଏବଂ ଜଣେ ଡିଏସ୍ପି, 2 ଜଣ ଇନ୍ସପେକ୍ଟର ଏବଂ 12 ଜଣ ଏଏସ୍ଆଇ, ରାଜଗୋବିନ୍ଦପୁର ଥାନା ଅଧୀନ ଦେବସଳରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ, 15 ଜଣ ଗୃହରକ୍ଷୀ, ଜଣେ ଡିଏସ୍ପି, 2 ଜଣ ଇନ୍ସପେକ୍ଟର ଏବଂ 8 ଜଣ ଏଏସ୍ଆଇ ରହିଛନ୍ତି। କପ୍ତିପଦା ଥାନା ଅଧୀନ ଝିଙ୍କପଦାସ୍ଥିତ ବାବା ଝିଙ୍କେଶ୍ୱର ମହାଦେବ ଶୈବପୀଠ ପାଇଁ 1 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 15 ଜଣ ଗୃହରକ୍ଷୀ, ଜଣେ ଅତିରିକ୍ତ ଏସ୍ପି, 2 ଜଣ ଇନ୍ସପେକ୍ଟର ଏବଂ 8 ଜଣ ଏଏସ୍ଆଇ ରହିଛନ୍ତି। ବାରିପଦା ଟାଉନ ଥାନା ଅଧୀନ ବାରୁଣେଶ୍ୱର ମହାଦେବ ଶୈବପୀଠ ପାଇଁ 1 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 20 ଜଣ ଗୃହରକ୍ଷୀ, ଜଣେ ଡିଏସ୍ପି,
ଜଣେ ଇନ୍ସପେକ୍ଟର ଏବଂ 8 ଜଣ ଏଏସ୍ଆଇ ରହିଛନ୍ତି। ବାଙ୍ଗିରିପୋଷି ଥାନା ଅଧୀନ ବାଙ୍ଗିରିପୋଷିର ବାବା ଶିମଳେଶ୍ୱର ଶୈବପୀଠ ପାଇଁ 1 ପ୍ଲାଟୁନ୍ ସେକ୍ସନ ପୋଲିସ ଫୋର୍ସ ସହ 15 ଜଣ ଗୃହରକ୍ଷୀ, ଜଣେ ଡିଏସ୍ପି, 2 ଜଣ ଇନ୍ସପେକ୍ଟର, 8 ଜଣ ଏଏସ୍ଆଇ ରହିଛନ୍ତି। ରରୁଆଁ ଥାନା ଅଧୀନ ଖିଚିଙ୍ଗମା କିଚକେଶ୍ୱରୀ ମନ୍ଦିର ପାଇଁ 1 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଜଣେ ଡିଏସ୍ପି, ଜଣେ ଇନ୍ସପେକ୍ଟର ଏବଂ 7 ଜଣ ଏଏସ୍ଆଇ ନିୟୋଜିତ ରହିଛନ୍ତି। ଏତଦ୍ବ୍ୟତୀତ ଜିଲ୍ଲାର ଅନ୍ୟାନ୍ୟ ଶୈବପୀଠରେ ମଧ୍ୟ ସମ୍ପୃକ୍ତ ଥାନା ଅଞ୍ଚଳର ପୋଲିସ ଷ୍ଟାଫ୍ ଗୃହରକ୍ଷୀଙ୍କ ସହିତ ମୋଟରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ରହିଥିବା ଜିଲ୍ଲା ପୋଲିସ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ମୋରଡ଼ା ବ୍ଲକ ଅନ୍ତର୍ଗତ ଜୁଆଳିଭଙ୍ଗା ଗ୍ରାମରେ 1988 ମସିହାରୁ ପ୍ରତିଷ୍ଠା ହୋଇଥିବା ସରକାରୀ ହୋମିଓପାଥିକ ଚିକିତ୍ସାଳୟର ଗୃହ ମରାମତି ଅଭାବରୁ ଏବେ ବିପଦସଂକୁଳ ଅବସ୍ଥାରେ ରହିଛି। ପୂର୍ବରୁ ଗୃହ ମରାମତି ପାଇଁ ଗ୍ରାମବାସୀ ଦାବି କରୁଥିଲେ ସୁଦ୍ଧା କେହି ଏଥିପ୍ରତି ଗୁରୁତ୍ୱ ଦେଉନଥିବା ଲୋକେ କହିଛନ୍ତି। ଗୃହର ଉପରିଭାଗ ସିମେଣ୍ଟ ଖସି ରୋଡ଼ ଦେଖାଯାଉଛି। ଛାତର ସିଲିଂ ଏବଂ କଲମ ବିମ୍ ଫାଟି ଯାଇଛି। ଫଳରେ ଚିକିତ୍ସା ସେବା ପାଇବାକୁ ଆସୁଥିବା ଡାକ୍ତର, କର୍ମଚାରୀ ଏବଂ ରୋଗୀ ଭୟଭୀତ ଅବସ୍ଥାରେ ସେହି କେନ୍ଦ୍ରଟିରେ ପରିଚାଳିତ ହେଉଛନ୍ତି। ଏହିଭଳି ସ୍ଥିତିରେ ବଡ଼ ଦୁର୍ଘଟଣା ଘଟିବା ସହ ଧନଜୀବନ ହାନି ହେବାର ଆଶଙ୍କା ରହିଛି। ଏହା ବ୍ୟତୀତ ସେହି କେନ୍ଦ୍ରରେ ଏକ ବିଶାଳକାୟ ଶୁଖିଲା ମହୁଲ ଗଛ ଥିବାରୁ ଅଦିନିଆ ଝଡ଼ ତୋଫାନରେ ଚିକିତ୍ସା କେନ୍ଦ୍ର ଗୃହ ଉପରେ ପଡ଼ି ଦୁର୍ଘଟଣା ଘଟିବାର ଆଶଙ୍କା ରହୁଛି। ଏହି ହୋମିଓପାଥିକ ଚିକିତ୍ସାଳୟ ଉପରେ ଜୁଆଳିଭଙ୍ଗା ପଞ୍ଚାୟତ ଅଧୀନରେ ଥିବା 14ଟି ଆଦିବାସୀ ବହୁଳ ଗାଁର ଲୋକମାନେ ଆଶୁ ଚିକିତ୍ସା ନିମନ୍ତେ ନିର୍ଭର କରୁଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ଗୃହ ମରାମତି ସହ ଶୁଖିଲା ଗଛକୁ ସେଠାରୁ ହଟାଇବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ବେତନଟୀ ବ୍ଲକ ବୈଶିଙ୍ଗା ଥାନା ଇଲାକାରେ ଦିନକୁ ଦିନ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ ହେଉଛି। ଧନଜୀବନ ସୁରକ୍ଷା ନେଇ ପୋଲିସ କଡ଼ା ପଦକ୍ଷେପ ନେବାକୁ ପ୍ରତିନିଧି ଦଳ ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଦାବିପତ୍ର ଜଣାଇଛନ୍ତି। କଂଗ୍ରେସ ନେତ୍ରୀ ତଥା ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ମାଧବୀ ସେନାପତିଙ୍କ ନେତୃତ୍ୱରେ 8-10 ଖଣ୍ଡ ଗ୍ରାମର ପ୍ରତ୍ୟେକ ବ୍ୟକ୍ତି 13 ତାରିଖ ଶୁକ୍ରବାର ଆରକ୍ଷୀ ଅଧୀକ୍ଷକ ବରୁଣଗୋପାଳୀଙ୍କୁ ଭେଟିଥିଲେ। ଜଣେ ମୁସଲିମ ମହିଳା ଉପାସନା ପରବୀନ ଏବଂ ଅନୁସୂୟା ଜେନାଙ୍କୁ ନ୍ୟାୟ ନ ମିଳିବା ମୋହିତ ସେନାପତିଙ୍କୁ ବିନା କାରଣରେ ଡକାୟତି ମାମଲାରେ ଜଡ଼ିତ କରିବା, ବେଆଇନ ବାଲି ମରମ ଚାଲାଣ, ମଦ କାଠ କାରବାରରେ ଉପରେ ରୋକ ନ ଲାଗିବା ସମ୍ପର୍କରେ ଆଲୋଚନା କରିଥିଲେ। ଡକାୟତି, ଛିନତାଇ, ରାହାଜାନୀ ଆଦି ଘଟଣା ଘଟିବା ଅଞ୍ଚଳବାସୀ ଭୟ ହୋଇ ଦିନ କାଟୁଥିବା ଜଣାଯାଇଛି। 7 ଦିନ ମଧ୍ୟରେ ପରିସ୍ଥିତି ସ୍ୱାଭାବିକ ନ ଆସିଲେ ବୈଶିଙ୍ଗା ଥାନା ସମ୍ମୁଖରେ ଧାରଣା ଦିଆଯିବ ବୋଲି ଅଭିଯୋଗପତ୍ରରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବର, ବିଜାତଳା ବ୍ଲକ ଅନ୍ତର୍ଗତ ଝାଉଁରିସାହି ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଲୋକେ ଛେଳି ଚରାଇବାକୁ ନେଇଯାଇଥିବା ବେଳେ 4ଟି ଛେଳି ପାଣି ପିଇ ମରିଯାଇଥିଲେ। ଏନେଇ ଗୋରୁମଇଶାଣୀ ଥାନାରେ 15/26ରେ ଏକ ମାମଲା ରୁଜୁ ହୋଇଛି। ଝାଉଁରିସାହି ଗାଁର ଲକ୍ଷ୍ମୀ ମୁଣ୍ଡାଙ୍କ ଗୋଟିଏ ଲେଖାଏଁ ଅଣ୍ଡିରା ଛେଳି, ମାଇ ଛେଳି, ନାଗି ମୁଣ୍ଡାଙ୍କର ଗୋଟିଏ ଅଣ୍ଡିରା ଛେଳି, ମଲି ମୁଣ୍ଡାଙ୍କର ଗୋଟିଏ ମାଇ ଛେଳି ମୃତ୍ୟୁବରଣ କରିଛି। ଶନିବାର 4ଟି ଛେଳିର ମୃତ ଶରୀର ନିକଟସ୍ଥ ବିଜାତଳା ପ୍ରାଣୀ ଚିକିତ୍ସାଳୟରେ ବ୍ୟବଚ୍ଛେଦ କରାଯାଇଥିଲା। ବିଷାକ୍ତ ପାଣି ପିଇ ଛେଳିଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାହାଡ଼ ଉପରୁ ଖସିଲା ବିରାଟକାୟ ପଥର ଧକ୍କାରେ ବାଇକ୍ ଚୁରମାର ହୋଇଯାଇଥିବା ବେଳେ 2 ଜଣ ସନ୍ଥ ଆହତ ହୋଇଛନ୍ତି। ବାଙ୍ଗିରିପୋଷି ଯାଇଥିବା 49 ନମ୍ବର ଜାତୀୟ ରାଜପଥ ଦ୍ୱାରସିଂହ ଘାଟିରେ କିଛି ଦିନ ହେଲା ସମ୍ପ୍ରସାରଣ କାର୍ଯ୍ୟ ଚାଲୁ ରହିଛି। ବଡ଼ ବଡ଼ ମେସିନ୍ ପାହାଡ଼ ଫଟେଇ ପଥର ଏବଂ ମାଟି କାର୍ଯ୍ୟ ଚାଲୁଥିବା ବେଳେ ଏକ ବଡ଼ ପଥର ପାହାଡ଼ ଉପରୁ ଖସି ପଡ଼ିଥିଲା। ଏହି ରାସ୍ତାରେ ସବୁବେଳେ ଶହ ଶହ ଗାଡ଼ି ମୋଟରଯାନ ଯିବା ଆସିବା କରୁଥିଲା। ଏପରିକି ଏକ ବାଇକ୍କୁ ପଥରଟି ଧକ୍କା ଦେଇଥିଲା। ବାଇକ୍ଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଥିବା ବେଳେ ସେଥିରେ ଥିବା 2 ଜଣ ସନ୍ଥ ଅଳ୍ପକେ ବର୍ତ୍ତିଛନ୍ତି। 2 ସନ୍ଥ ମହାରାଷ୍ଟ୍ରର ଚମ୍ପା ଜଗନ୍ନାଥ ବଡ଼ଗେ 44 ବର୍ଷ ଏବଂ ଭଗବାନ ରଙ୍ଗରାଓ ସାବନ୍ତୀ 55 ବର୍ଷ। ଜଣଙ୍କର ଶରୀର ଖଣ୍ଡିଆ ଖାବରା ହୋଇଯାଇଥିବା ବେଳେ ଅନ୍ୟ ଜଣଙ୍କର ପାଦରେ ଗଭୀର କ୍ଷତ ଲାଗିଛି। ଆହତଙ୍କୁ ପ୍ରଥମେ ବାଙ୍ଗିରିପୋଷି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ବାରିପଦା ମେଡ଼ିକାଲ କଲେଜ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ବାଙ୍ଗିରିପୋଷି ପୋଲିସ ଘଟଣାସ୍ଥଳରେ ପହଞ୍ଚି ପଥର ଖଣ୍ଡକୁ କ୍ରେନ୍ ସହାୟତାରେ ହଟାଯିବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।